ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ନଣନ୍ଦ ଭାଉଜ ହାଣ୍ଡିଶାଳକୁ, ଯେଉଁଥିରେ କି ନେଇ ଆସିଛୁ ଆମେ ଏକ ରେସିପି ଯାହାର ନାଁ କଦଳୀ ଆଳୁ ଭଜା। ଏମିତି ସୁନ୍ଦର ସୁନ୍ଦର କଦଳୀ ଆଣି ରଖିବେ, ତାକୁ ସାଇଜ୍ କରି କାଟିଦେବେ। ଯେମିତି ଗୋଲ ହେଉ କି ଚାରକଣିଆ ହେଉ, ଯେଉଁ ଭଳିଆ ଆପଣ କାଟିବେ, ତା'ର ସାଇଜ୍ ଅନୁସାରେ ତ କଟିବ ନା। ତାକୁ ଲୁଣ ପାଣିରେ ପକାଇଦେବେ। ଆଉ ବେଶୀ ଆଳୁ ପକାଇବେନି, ବେଶୀ ଆଳୁ ପକାଇଲେ ତା'ର ସ୍ୱାଦଟା କମିଯିବ। ଏମିତି ଆଳୁକୁ ଛାଣି ରଖିଦେବେ। ଦେନ୍ ଗୋଟେ ବଡ଼ ପିଆଜର ଅଧାକୁ ଏମିତି କାଟିକି ଲମ୍ବା ଲମ୍ବା କରି ରଖିଦେବେ। ଆଉ ଅଧାକୁ କ'ଣ କରିବେ ଆପଣ, ହେମଦସ୍ତାରେ ଗୋଟେ ଲଙ୍କା କି ଦୁଇ ଚାରିଟା ଲଙ୍କା ପକାଇ ଛେଚିଦେବେ। ଦେନ୍ ରସୁଣ ତିନି ଚାରି ପାଖୁଡ଼ାକୁ ଏମିତି ଛେଚିକି ରଖିଦେବେ। ରଖି ସାରିଲା ପରେ ତା ଦେହରେ ପଞ୍ଚ ଫୁଟଣ ଆଉ ଲଙ୍କା ମଧ୍ୟ ଗୋଟେ ଆପଣ ରାଗ ଅନୁସାରେ ରଖିବେ। ତାପରେ ତେଲ ଗରମ, ସୋରିଷ ତେଲ ପକାଇବେ। ସୋରିଷ ତେଲ ପକାଇକି ତା ଦେହରେ ପଞ୍ଚ ଫୁଟଣ ଲଙ୍କାକୁ ଫୁଟେଇ ଦେବେ। ଏମିତି ଲମ୍ବା ଯେଉଁ କଟା ହେଇଥିବ ପିଆଜକୁ, ତାକୁ ପକାଇ କିଛି ସମୟ ଭାଜିବେ। କିଛି ସମୟ ଭାଜି ସାରିଲା ପରେ ଆପଣ ଯେଉଁ ରସୁଣଟାକୁ ଛେଚିଥିବେ, ସେ ରସୁଣକୁ ମଧ୍ୟ ପକାଇକି ତା ଦେହରେ ଭାଜିଦେବେ। ନାହିଁ ତ ରସୁଣର ବାସ୍ନାଟା ରହିଯିବ। ତାକୁ କିଛି ସମୟ ଭାଜି ସାରିଲା ପରେ ଆପଣ ଯେଉଁ ରଖିଥିବେ ପିଆଜର ଯେଉଁ ଛେଚାଟାକୁ, ସେ ପିଆଜର ଆଉ ଲଙ୍କାର ଛେଚାଟାକୁ ମଧ୍ୟ ଆପଣ ତା ଦେହରେ ପକାଇଦେବେ। ପକାଇକି ତାକୁ କିଛି ସମୟ ଭାଜିବେ। ଭାଜି ସାରିଲା ପରେ ଯେଉଁ ଆପଣ ଛାଣିକି ରଖିଥିବେ କଦଳୀ, ସେ କଦଳୀକୁ ତା ଦେହରେ ପକାଇ ଦେଇକି ତାକୁ ଭାଜିବେ କିଛି ସମୟ। ତାପରେ ଆଳୁ ଯେଉଁ ଗୋଲ ଗୋଲ କାଟିଥିବେ, ତା ଦେହରେ ପକାଇଦେବେ। ତା ଦେହରେ ପକାଇ ସାରିଲା ପରେ ଲୁଣ ଆଉ ହଳଦୀକୁ ପକାଇଦେବେ। ଆପଣ ଚାହିଁଲେ ତ ଲଙ୍କା ଗୁଣ୍ଡ ପକାଇବେ, ମୁଁ ଏଠାରେ ପକାଇନି। ପକାଇବେ, ପକାଇକି ତାକୁ କିଛି ସମୟ ଏମିତି ଭାଜିବେ। ଟିକେ ଅଧିକ ତେଲ ଦେଇ ଦେଇଥିବେ, ଆଉ ସୋରିଷ ତେଲର ବାସ୍ନାଟା ତ ବହୁତ ଭଲ ଲାଗେ ନା। ଏମିତି ଦେଇ ଦେଇଥିବେ, ତାକୁ ମଝିରେ ମଝିରେ ଘୋଡ଼ଉଥିବେ। ଦେଖନ୍ତୁ, ତା'ର ଆଉ ଗୋଟେ କଲର୍ ପଳେଇ ଆସିଲା, ୟେଲୋ କଲର୍ ପଳେଇ ଆସିଲା, କାରଣ ହଳଦୀର ଫ୍ଲେଭରଟା ତା ଦେହରେ ଆସିଗଲା। ତାପରେ ପୁଣି ଏମିତି ଭାଜିକି କିଛି ସମୟ ପରେ ଦେଖିବେ, କଦଳୀଟା ତ ସିଝେନି ନା, ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇ ଦେବେ। ତାପରେ ଏମିତି ଘୋଡ଼ା ଘୋଡ଼ି କରିକି ଏମିତି ରଖୁଥିବେ। ଏମିତି ଦୁଇ ତିନି ଥର ତାକୁ ମଝିରେ ମଝିରେ କରିସାରିଲା ପରେ ଦେଖନ୍ତୁ, କଦଳୀଟା କେମିତି ଜଷ୍ଟ ଟିକେ ଫିଟି ଯାଇଛି ଆଉ ତା'ର ଦେଖାଯାଉଛି, ତା'ର ରଙ୍ଗଟା ପଳେଇ ଆସିଛି। ଏମିତି ଭାଜି ସାରିଲା ପରେ ଗୋଟେ ଥାଳିକୁ ସର୍ଭ କରିଦେବେ। ଆଉ ସୁନ୍ଦର ଭାବେ ସର୍ଭ କରିକି ଆପଣ ତା'ର ଟେଷ୍ଟ ନେବେ, ଦେଖିବେ କେତେ ମଜା ଲାଗୁଛି। ଧନ୍ୟ